ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଲୟସିଙ୍ଗା ତହସିଲ ଅନ୍ତର୍ଗତ ବୁଢ଼ାବାଲ ଗାଁ 24 ଅକ୍ଟୋବର 1997 ଜନଶୁଣାଣି ଅନୁସାରେ ଏହି ଗାଁ ଦିନେ ଲୋୟର ସୁକ୍ତେଲ ନଦୀବନ୍ଧ ଯୋଜନାରେ ଜଳମଗ୍ନ ହେବାକୁ ଯାଉଛି। ସରକାର ଏ ଅଞ୍ଚଳକୁ ଜଙ୍ଗଲ ଜମି ଅଧିକାର ଆଇନରେ ଖୋଲାଖୋଲି ଉଲ୍ଲଙ୍ଘନ କରିଛନ୍ତି। କ୍ଷମାମଣି ଠାକୁର ଭଳି ଅନେକ ନିରୀହ ଜନତା ଏଠାରେ ଆବେଦନ ଫର୍ମ ଦେଇଥିଲେ ମଧ୍ୟ ସେମାନେ ପଟ୍ଟାପାର୍ଚ୍ଚାରୁ ବଞ୍ଚିତ ହୋଇଛନ୍ତି। ଆପଣଙ୍କର ଜମି ଆର କେତେ ଅଛେ? ଆରୁ ଅଛେ ଆଜ୍ଞା, ଅଙ୍ଗୁଟା କରି ଏକଡ଼େ ଖଣ୍ଡେ ଅଛେ। ସେଟା ଆପଣଙ୍କର ରହତି ଜମି କି ଜଙ୍ଗଲ ଜମି ଆଜ୍ଞା? ସେଟା ଜଙ୍ଗଲ ଜମି ଆଜ୍ଞା। ସେ ଜଙ୍ଗଲ ଜମି କାଜେ ଆପଣ ପଟା ସେ ଯେନ୍ ଆପ୍ଲାଏ କରିଥିଲେ ସେ ଜଙ୍ଗଲ ଜମି ଅଧିକାର? ହଁ, ସେଟା କରିଥିଲୁ ଆଜ୍ଞା। ଆମର ଗାଁରେ ଗୋଟେ ମିଟିଂ କରିଥିଲେ ଆରୁ ଆମେ 10ଟା ମେମ୍ବର ରଖିଲେ ଆମକେ, ମୁଁ ଗୋଟେ ସେଥିରେ ମେମ୍ବର ଅଛେ ଆର୍ ସେଥି ସେ ଆପତ୍ତି କରିଛୁଁ ସେ ପତରା ଜଙ୍ଗଲ ଟିକେ, ଯେ ସେମାନେ କେବେ ବି ଗଲେ ଆମର କିଛି ନି କରିଦେବାର, ଆମେ ଦୌଡ଼ି ଦୌଡ଼ି ଯାଉଛୁଁ ଆର୍ ସେନ୍ତା ଆଗା ପଡ଼ିଛି। ମୁଁ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି ସୁକ୍ତେଲ ନଦୀ ଖଣ୍ଡରେ ବାସ କରୁଥିବା ଆଦିବାସୀମାନେ ଆଜିକୁ 3 ବର୍ଷ ହେବ ଜଙ୍ଗଲ ଜମି ଅଧିକାର ଆଇନକୁ ନେଇ ଆବେଦନ ଫର୍ମ ଦେଇଛନ୍ତି, ମାତ୍ର ସରକାର ଏଠାରେ ଖୋଳାଖୋଲି ଉଲ୍ଲଙ୍ଘନ କରିବାର ପ୍ରାମାଣିକ ଚିତ୍ର ଦେଖିବାକୁ ମିଳିଛି। କ୍ଷମାମଣି ଭଳି ଅନେକ ଆଦିବାସୀମାନେ ଏହି ଜମିପଟା ପାଇବାରେ ବଞ୍ଚିତ ଅଛନ୍ତି। ଜଙ୍ଗଲ ଅଧିକାର ଆଇନ ବୋଲିକରି ଯେନ୍ ଗୋଟେ ଅଛେ ତାର ଉପରେ କ'ଣ ଆପଣ ଏ ଗାଁରେ କ'ଣ କମିଟି ଫମିଟି ଗଠନ ହେଇଛେ? ହଁ ଆଜ୍ଞା, କମିଟି 3 ବରଷ ହେଇଗଲାନ ଆମ କମିଟିଟେ କରିଥିଲୁ, ଆଉ ମେମ୍ବରଟେ ଅଛେ ମୁଇଁ, ଆଉ ସେଠି 3 ବରଷ ହେଲାନ ସେମାନେ କିଛି ନାଇଁ ଶୁଣବାର, ଆଉ ଯେନ୍ ଆଜ୍ଞାମାନଙ୍କ ଠାନେ ସରକାର ଆଜ୍ଞାମାନଙ୍କ କହିଲେ ସେମାନେ ବୁଲୁଛନ୍, ସେଟା ତ ବୁଢ଼ୀ ଅଞ୍ଚଳ ଆର୍ ସେଟା କାହିଁ କ'ଣ କରାଯିବା ବୋଲି କିଛି ଆମର ବ୍ୟବସ୍ଥା କିଛି ନାଇଁ କରବା। ସରକାର ବୁଲୁଛେ ଯେ ତମେ କ'ଣ ଯେ କ୍ଷତିପୂରଣ ନିଅ, ଟଙ୍କା ନିଅ ଆର୍ କାମ କର ବୋଲୁଛନ୍, ଆପଣ କାହିଁ ହେଲା ବିରୋଧ କରୁଛନ୍ ଆଜ୍ଞା? ଆମକେ ଟଙ୍କା ଦେଲେ ଆମେ ଟଙ୍କାରେ କେତେ ଦିନ ଚଲିପାରମୁ ଆଜ୍ଞା? ଆମର ତ ଜମିବାଡ଼ି ଆମେ ଏତେ ଏତେ ଦିନ କମେଇ ଆସୁଛୁଁ, ଏଇ ଜମିରୁ ଆମେ ଚଲୁଛୁଁ, ଆମେ ତ ଚାକିରି ବାକିରିଆ ଲୋକ ନିଏ, ସେ ମୂର୍ଖ ଲୋକ ଆରୁ ଇଏନ ପଇସା ଦୁଇଟା ସରକାର ଦେବା ଯେ ହେଟା କେତେ ଦିନ ଖାଇମୁ ଆର୍ ଚଲମୁ। ଡ୍ୟାମ୍କେ କାହିଁ ହେଲା ବିରୋଧ କରୁଛୁ? ଏଇଟା ଆମକୁ ମ୍ୟାଟ୍ ଦରକାର ଆର୍ ଟାଇମ୍ କଲେ ରକ୍ତ ପଛେଇ ଦେଇପାରମୁ ଆର୍ ଆମେ ମ୍ୟାଟ୍ ନି ଛାଡ଼ୁ ଆରୁ ଏଥି ଆମେ ଜୀବିକା କରିକିରି ଖାଉଛୁଁ, ଆଉ ସେଥିର୍ଲାଗି ଆମେ ମ୍ୟାଟ୍କେ ଆମେ ଡ୍ୟାମ୍କେ ହେଥିଲେ ବିରୋଧ କରୁଛୁ। ଇନେ ଖାଲି ଚାଷ୍ରେ ଚଲ୍ସ କି ଆଉ କାଣା? ବହୁତ ବିଭିନ୍ନ ପ୍ରକାର କାମ କରିକିରି ଚାଲୁଛୁଁ, କାର୍ଡ ବିକୁଛୁଁ, କାର୍ଡର ଲାଗି ଚଲୁଛୁଁ, ଆମର ଜଙ୍ଗଲ ଏରିଆର ଲୋକ ପତର ବିକିକିରି ଚାଲୁଛୁଁ ଆର୍ ବିଭିନ୍ନ ପ୍ରକାରର ମଞ୍ଜି ବେଟୁଛୁଁ ଆର୍ ଚାଲୁଛୁଁ, କେନ୍ ବହୁତ ଏନ୍ତା ମଞ୍ଜି ମାନେ ଜଙ୍ଗଲରେ ମିଳୁଛେ, ସେଟା ବି ଆୟ କରିକିରି ଆମେ ଛୁଆପୁତା ପୋଷି ନେଉଛୁଁ ସେଥିରୁ। ଏଇଟା ତମର ଜମି କି ତମେ ଭୁତି କରି ଆସିଛ? ଭୁତି କରି ଆସିଛୁ ଆଜ୍ଞା, ଭୁତି କରି ଆସିଛୁ, ଏଠୁ ଯାହା ନେମୁ ଆୟ କରିକିରି ଆମର ଛୁଆ ପିଲା ପାଲମୁ। ତେବେ ସମସ୍ତଙ୍କ ଅନୁରୋଧ, ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ଏମ୍ ମୁଥୁକୁମାରଙ୍କ ମୋବାଇଲ ନମ୍ବର 9437023381କୁ କଲ୍ କରି ଚାପ ପକାଇ ଏହି ଅଞ୍ଚଳର ବୁଢ଼ୀବାସୀଙ୍କ କେମିତି ଜଙ୍ଗଲ ଜମି ଅଧିକାର ପାଇପାରିବେ ସାହାଯ୍ୟ କରନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହଡ଼ ପାଇଁ।